ବର୍ଷା ଦିନ ଆସିଲାଣି। ବର୍ଷାରେ ଅଧିକାଂଶ ଫୋନ ଓଦା ହୋଇଯିବାର ଆଶଙ୍କା ରହିଥାଏ। ଯଦି ପାଣିରେ ଓଦା ହୋଇଯାଇଛି ଫୋନ, ତେବେ ଫୋନର କିଛି ଅଂଶ କିମ୍ବା ପୁରା ଫୋନ ହିଁ କାମ କରିବା ବନ୍ଦ କରିଦେଇଥାଏ। ଏପରି ସମୟରେ ଆପଣ କ'ଣ କରିବେ? ଅନେକ ଲୋକ କହିଥାନ୍ତି ହେୟାର ଡ୍ରାୟରରେ ଶୁଖାଇ ଦେବା ଉଚିତ, କିନ୍ତୁ ଏପରି କରିବାକୁ ବିଶେଷଜ୍ଞମାନେ ବାରଣ କରନ୍ତି, କାରଣ ହେୟାର ଡ୍ରାୟର ମୋବାଇଲର ସମ୍ବେଦନଶୀଳ ଇଲେକ୍ଟ୍ରୋନିକ୍ ଅଂଶଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ଫୋନ ଓଦା ହେବା ବେଳେ କ'ଣ କରିବା ଉଚିତ। ଯଦି ହେଡ଼ଫୋନ୍ କିମ୍ବା ଅନ୍ୟ କୌଣସି କେବୁଲ ଓଦା ଫୋନ୍ ସହିତ ଲଗାଇଛନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ହଟାନ୍ତୁ। ସିମ୍ କାର୍ଡ, ମେମୋରି କାର୍ଡ ମଧ୍ୟ ବାହାର କରିଦିଅନ୍ତୁ। ଏହାପରେ ଫୋନ୍କୁ ଝାଡ଼ନ୍ତୁ ଯେପରି ପାଣି ବାହାରି ଆସିବ। ମୋବାଇଲକୁ ଚାଉଳ ପାତ୍ରରେ ରଖନ୍ତୁ। ଚାଉଳର ଆର୍ଦ୍ରତା ପାଣିକୁ ଅବଶୋଷଣ କରିଥାଏ। ଯଦି 24 ଘଣ୍ଟା ପାଇଁ ଏହିପରି ରଖାଯାଏ, ତେବେ ମୋବାଇଲ ପୁନର୍ବାର କାମ ଆରମ୍ଭ କରିବ। ଯଦି ଏପରି ନ ହୁଏ, ତେବେ ସର୍ଭିସ୍ ସେଣ୍ଟରକୁ ଚେକ୍ କରିବା ପରେ ହିଁ ବ୍ୟବହାର କରନ୍ତୁ।